କଳ୍ପନା କର, ତୁମେ 5 ମାର୍କ୍ସ ସରଳ ସମୀକରଣର 90% ଠିକ୍ କରିଛ। ତୁମେ ଭେରିଏବଲ ଗୁଡ଼ିକୁ ସବୁଠାରୁ ସ୍ୱାଭାବିକ ଭାବରେ ଗ୍ରୁପ୍ କଲ। ତୁମେ ଇକ୍ୱାଲ ସାଇନ୍ କ୍ରସ୍ କରିବା ବେଳେ ନେଗେଟିଭ ସାଇନ୍କୁ ପଜିଟିଭ ସାଇନ୍କୁ କନଭର୍ଟ କରିବାକୁ ମନେ ରଖିଲ। ତୁମର ଅଲଜିବ୍ରା ଠିକ୍ ଅଛି। ତୁମେ 5 ମାର୍କ ଠାରୁ ଗୋଟିଏ ଲାଇନ୍ ଦୂରରେ ଅଛ ଏବଂ ତାପରେ ତୁମର ମନ ଭୟଭୀତ ହୋଇଯାଏ। ତୁମେ ଯାହା ଠିକ୍ ତାହା ବଦଳରେ ଯାହା ଠିକ୍ ଲାଗୁଛି ତାହା ଲେଖି ପକାଅ। ମୁଁ ଜାଣିଛି ଏଇଟା କେମିତି ଲାଗେ। ତୁମକୁ ଲାଗୁଛି ଯେ ତୁମେ କେବଳ ଦଶମ ଶ୍ରେଣୀ ଗଣିତରେ ବହୁତ ଦୁର୍ବଳ, କିନ୍ତୁ ଆକ୍ଚୁଆଲି ସେମିତି ନୁହେଁ। ତୁମେ ପ୍ରକୃତରେ ସପ୍ତମ ଶ୍ରେଣୀରେ କିଛି ଲୁଚି ରହିଥିବା ଗ୍ୟାପ୍ ଯୋଗୁଁ ଅଟକି ଯାଉଛ। ଆଜି ଆମେ ତୁମମାନଙ୍କର ସଫ୍ଟୱେର୍ ଅପଡେଟ୍ କରିବା। ଆମେ ତୁମମାନଙ୍କ ପାଇଁ ଏକ ସର୍ଭାଇଭାଲ ଟୁଲକିଟ୍ ତିଆରି କରିବା, ଯେଉଁଥିରେ ରହିବ ଫ୍ରାକ୍ସନ୍ସ ବା ଭଗ୍ନାଂଶ। 3 ବର୍ଷ ଆଗରୁ ତୁମେ କ'ଣ ଶିଖିବା କଥା ଥିଲା, ସେଥିରେ ମୋର କିଛି ଯାଏ ଆସେନି। ମୋ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଯେ ଏବେ ଏଇ ମୁହୂର୍ତ୍ତରେ ତୁମମାନଙ୍କର କ'ଣ ଦରକାର। ଦେଖ, ଏଠି ଦୁଇଟା ଭଗ୍ନାଂଶକୁ ମିଶାଯାଇଛି। ଆକ୍ଚୁଆଲି ବହୁତ ପିଲା ଏଠି ଗୋଟେ କମନ୍ ଭୁଲ କରନ୍ତି। ସେମାନେ ଉପର ଦୁଇଟାକୁ ଆଉ ତଳ ଦୁଇଟାକୁ ଅଲଗା ଅଲଗା ମିଶେଇ ଦିଅନ୍ତି। ମାନେ ସେମାନେ ଭାବନ୍ତି a by b plus c by d is equal to a plus c divided by b plus d। ଚାଲ କିଛି ସମୟ ପାଇଁ ମାନିନେବା ଯେ ଏଇ ପ୍ରୋସେସଟା ହିଁ ଠିକ୍, କାରଣ ଆମେ ଜାଣିନାହୁଁ ଭଗ୍ନାଂଶ କେମିତି ମିଶାଯାଏ। ଗୋଟେ ଭଗ୍ନାଂଶରେ କ'ଣ ରହୁଛି? ଗୋଟେ ନ୍ୟୁମେରେଟର ଅର୍ଥାତ୍ ଲବ ରହୁଛି ଆଉ ଗୋଟେ ଡିନୋମିନେଟର ଅର୍ଥାତ୍ ହର ରହୁଛି। କିନ୍ତୁ ମିଶାଣ ବେଳେ ପ୍ରକୃତରେ କ'ଣ ଏମିତି ହେବା ଉଚିତ? ଚାଲ କିଛି ଏକ୍ଜାମ୍ପଲ ନେଇକି ବୁଝିବା। ଧରାଯାଉ ଆମେ ଏ ବାଇ ବିକୁ 1/4 ଆଉ ସି ବାଇ ଡିକୁ 3/8 ନେଉଛେ। ଏବେ ଆମେ ଏହାକୁ କିଛି ଚିତ୍ର କିମ୍ବା ରିଅଲ ଲାଇଫ୍ ଇଭେଣ୍ଟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଦେଖ, 1/4ର ଅର୍ଥ ହେଉଛି ଗୋଟେ ବସ୍ତୁର ସମାନ ଚାରି ଭାଗରୁ ଏକ ଭାଗ। ମନେକର ଗୋଟେ ପିଜ୍ଜା, ସେଇ ପିଜ୍ଜାର ସମାନ ଚାରି ଭାଗରୁ ଏକ ଭାଗ। କ୍ଲିୟର? ସେମିତି 3/8ର ଅର୍ଥ ହେଉଛି ଗୋଟେ ଜିନିଷର ସମାନ ଆଠ ଭାଗରୁ ତିନି ଭାଗ। ତେବେ ପ୍ରଥମେ ଆମେ ଏଇ ଫର୍ମୁଲା ବ୍ୟବହାର କରିକି ମିଶେଇବା, ତାପରେ ତାକୁ ଗ୍ରାଫିକାଲି ମିଶେଇବା। ଓକେ, ଯଦି ଏଇ ଫର୍ମୁଲାଟା ସତ ହୋଇଥିବ, ତାହେଲେ ଫର୍ମୁଲାରୁ ଆମକୁ ଯୋଉ ଆନ୍ସର ମିଳିବ, ସେଇଟା ଚିତ୍ର କିମ୍ବା ଇମେଜରୁ ମିଳୁଥିବା ଆନ୍ସର ସହିତ ସମାନ ହେବା ଦରକାର। ତେବେ ଚାଲ ଭ୍ୟାଲ୍ୟୁ ଗୁଡାକୁ ଫର୍ମୁଲାରେ ପକେଇବା। ମୁଁ ଏଠି ଫର୍ମୁଲାକୁ ନ୍ୟୁମେରିକାଲ ୱେରେ ଲେଖିଛି। ଏ ବାଇ ବି ବଦଳରେ 1/4 ପ୍ଲସ୍ ସି ବାଇ ଡି ବଦଳରେ 3/8। ଫର୍ମୁଲା ଅନୁସାରେ ଏଇଟା ହେବ 1 plus 3 divided by 4 plus 8। ଏହାକୁ ହିସାବ କଲେ ଆମକୁ ଆନ୍ସର ମିଳୁଛି 4/12। ଏବେ ଚାଲ ଏହାକୁ ରିଭ୍ୟୁ କରିବା। ଆମକୁ ଏଠି a by b plus c by d ର ଭ୍ୟାଲ୍ୟୁ ଜାଣିବାର ଅଛି, ତେଣୁ ମୁଁ ଏଇ ଦିଟାକୁ ଏଡ୍ କରିବି। କିନ୍ତୁ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଏମାନଙ୍କ ହର ସମାନ ନୁହେଁ। ଆମେ ଆଗରୁ ଜାଣିଛେ ଯେ ଦିଟା ଫ୍ରାକ୍ସନକୁ ମିଶେଇବା ପୂର୍ବରୁ ଆମକୁ ଗୋଟେ କାମ କରିବାକୁ ପଡ଼େ, ସେ ଦିଟାକୁ ଇକ୍ୱିଭାଲେଣ୍ଟ ବନେଇବାକୁ ପଡ଼େ। ଏଇ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ ମାନେ କ'ଣ? ଓଡ଼ିଆରେ ଏହାକୁ କୁହାଯାଏ ସମହର ବିଶିଷ୍ଟ ଭଗ୍ନାଂଶ। ମାନେ ଦୁଇଟି ଯାକର ତଳ ସଂଖ୍ୟା ବା ହରକୁ ସମାନ କରିବାକୁ ପଡ଼ିବ। ତେଣୁ ନେକ୍ସଟ ଷ୍ଟେପ୍ରେ ମୁଁ ସେଇଆ ହିଁ କରିବି। ଆମେ ଦୁଇଟି ଯାକ ଭଗ୍ନାଂଶକୁ ସମହର ବିଶିଷ୍ଟ କରିବାକୁ ଚେଷ୍ଟା କରିବା। ଓକେ, ତେବେ ଚାଲ ଆଗକୁ ବଢ଼ିବା। 1/4କୁ 3/8 ସହିତ ସମହର ବିଶିଷ୍ଟ କରିବା ପାଇଁ, ମାନେ 1/4ର ତଳ ସଂଖ୍ୟାକୁ ଆଠ କରିବା ପାଇଁ, ମୁଁ ଏହାର ଉଭୟ ଲବ ଆଉ ହରରେ ଦୁଇ ଗୁଣିବି। ଆଚ୍ଛା, ମୁଁ ଦୁଇ କାହିଁକି ଗୁଣିବି ଆଉ ଖାଲି ତଳେ ନ ଗୁଣି କାହିଁକି ଉପର ତଳ ଉଭୟରେ ଗୁଣିଲି? Because ଯଦି ମୁଁ ଖାଲି ହରରେ ଗୁଣିବି, ତାହେଲେ ଭଗ୍ନାଂଶଟା ଚେଞ୍ଜ ହୋଇଯିବ। ସେଇଟା ଆଉ ଆଗ ଭଳି ସମାନ ବା ଇକ୍ୱାଲ ରହିବନି। ସେଥିପାଇଁ ମୁଁ 1 into divided by 4 into 2 କଲି, ଯାହାଦ୍ୱାରା ଆମକୁ ମିଳିଲା 2/8। ଏବେ ଦେଖ, ଚିତ୍ରରେ ମଧ୍ୟ 1/4 ଯେତିକି ଏରିଆ, 2/8 ମଧ୍ୟ ସେତିକି ଏରିଆ। ଏବେ ଆମ ପାଇଁ ମିଶେଇବା ବହୁତ ସହଜ ହେଇଗଲା। ମନେକର ଗୋଟେ ପିଜ୍ଜାରୁ ଆମେ ଦିଟା ସ୍ଲାଇସ୍ ନେଲେ ଆଉ ଅନ୍ୟ ଏକ ସମାନ ସାଇଜ୍ ପିଜ୍ଜାରୁ ତିନିଟା ସ୍ଲାଇସ୍ ନେଲେ, ତେବେ ଟୋଟାଲ କେତେଟା ସ୍ଲାଇସ୍ ହେଲା? 2 plus 3 is equal to 5 slice। ଆଉ ଏହିସବୁ ସ୍ଲାଇସ୍ର ସାଇଜ୍ ହେଉଛି ଆଠ ଭାଗରୁ ଭାଗେ। ତେଣୁ ଆମର ଫାଇନାଲ ଆନ୍ସର ହେଲା 5/8। ଏଠି ମନେ ରଖ, ମିଶାଣ ବେଳେ ଆମେ ଖାଲି ଉପର ସଂଖ୍ୟା ବା ଲବକୁ ମିଶେଇଲେ, କିନ୍ତୁ ତଳ ସଂଖ୍ୟା ବା ହର ସେଇ 8 ହିଁ ରହିଲା। ଏବେ ଏଇ ସ୍ଲାଇଡକୁ ଦେଖ। ଆମେ ପ୍ରଥମେ ଯୋଉ ଭୁଲ ଫର୍ମୁଲା ବିଷୟରେ କଥା ହେଉଥିଲେ, ସେଇ ଅନୁସାରେ ଆମର ଆନ୍ସର ଆସିଥିଲା 4/12। ଏହାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ତେବେ ଏଇଟା ହେଉଛି 1/3। କିନ୍ତୁ ତମେ ଚିତ୍ରକୁ ଦେଖ। ପିଜ୍ଜାର ଏଇ ଭାଗଗୁଡ଼ିକୁ ମିଶେଇଲେ କ'ଣ ସତରେ 1/3 ହବ? ବିଲକୁଲ ନୁହେଁ। ଏଇଟା ତାଠୁ ବହୁତ ଅଧିକ। ସୋ ଏଥିରୁ ପ୍ରୁଭ୍ ହେଲା ଯେ ଆମେ ଆରମ୍ଭରେ ଯୋଉ ଫର୍ମୁଲା କଥା ଭାବୁଥିଲେ, ସେଇଟା ସମ୍ପୂର୍ଣ୍ଣ ଭୁଲ ଥିଲା। ଭଗ୍ନାଂଶକୁ ମିଶେଇବାକୁ ହେଲେ ସବୁବେଳେ ହରକୁ ସମାନ କରିବାକୁ ହିଁ ପଡ଼ିବ। I Hope ଏବେ ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଜି ଆମେ ଶିଖିବା ଭଗ୍ନାଂଶରେ ଯୋଗ ଏବଂ ବିୟୋଗ। ଆମେ ଭଗ୍ନାଂଶର ଯୋଗ ଏବଂ ବିୟୋଗ ପ୍ରତିଦିନ କରୁଛୁ। ଯେପରି ଯଦି ତମେ ଅଧା କିଲୋ ସେଓ ଏବଂ ଦେଢ଼ କିଲୋ କମଳା କିଣ, ତେବେ ତମ ପାଖରେ ଫଳଗୁଡ଼ିକର ମୋଟ ଓଜନ 2 କିଲୋ ହୋଇଯାଏ। ଯଦି ତମ ପାଖରେ 2 ଲିଟର 250 ମିଲିଲିଟର କ୍ଷୀର ଅଛି ଏବଂ ସେଥିରୁ ତମେ ଅଧା ଲିଟର କୁଲଫି ତିଆରି କରୁଛ, ତେବେ ତମ ପାଖରେ 1 ଲିଟର 750 ମିଲିଲିଟର କ୍ଷୀର ଅବଶିଷ୍ଟ ରହିଯାଏ। ଏହିପରି ଯଦି ତମ ପାଖରେ ଚାରି ବିଭକ୍ତ ପାଞ୍ଚଟି ଚକୋଲେଟ୍ ଅଛି ଏବଂ ତମେ ସେଥିରୁ ଏକ ବିଭକ୍ତ ପାଞ୍ଚଟି ଚକୋଲେଟ୍ ନିଜ ସାଙ୍ଗକୁ ଦେଇଛ, ତେବେ ତମ ପାଖରେ ତିନି ବିଭକ୍ତ ପାଞ୍ଚ ଚକୋଲେଟ୍ ରହିଯାଇଥାଏ। ଅନେକ ସ୍ଥିତିରେ ଭଗ୍ନାଂଶ ଗୁଡ଼ିକର ଯୋଗ ଏବଂ ବିୟୋଗ କରିବା ସହଜ ହୁଏ ନାହିଁ। ଯେପରି ଧରିନିଅ, ରମେଶ ପାଖରେ ଗୋଟିଏ କେକ୍ର ପାଞ୍ଚ ବିଭକ୍ତ ଛଅ ଭାଗ ଥିଲା ଏବଂ ସେଥିରୁ ସେ ରମେଶକୁ ଏକ ବିଭକ୍ତ ଚାରି କେକ୍ ଦେଇଦେଲା। ତେବେ ରମେଶ ପାଖରେ କେତେ କେକ୍ ରହିବ? ଏହା ଜାଣିବା ପାଇଁ ଆମକୁ ପାଞ୍ଚ ବିଭକ୍ତ ଛଅ ଠାରୁ ଏକ ବିଭକ୍ତ ଚାରିକୁ ବିୟୋଗ କରିବାକୁ ହେବ। ଏହାର ସମାଧାନ ଖୋଜିବା ପାଇଁ ଆମକୁ ଭଗ୍ନାଂଶରେ ଯୋଗ ଏବଂ ବିୟୋଗର ନିୟମ ଜାଣିବା ନିହାତି ଆବଶ୍ୟକ ଅଟେ। ପ୍ରଥମେ ଆମେ ଜାଣିବା ସଦୃଶ ଭଗ୍ନାଂଶ ବା ଲାଇକ୍ ଫ୍ରାକ୍ସନ୍ସର ଯୋଗ ଏବଂ ବିୟୋଗ କିପରି କରାଯାଏ। ଏଠି ଦେଖ, ଏଠାରେ ଆମେ ଏକ ବର୍ଗ ସ୍କୋୟାରକୁ 16 ସମାନ ଭାଗ କରିଛୁ। ଧରିନିଅ, ଆମେ ଏଥିରୁ ପାଞ୍ଚ ଭାଗରେ ଲାଲ ରଙ୍ଗ ଦେବା। ତେବେ ଲାଲ ଭାଗ ପୂର୍ଣ୍ଣ ବର୍ଗର କେଉଁ ଭଗ୍ନାଂଶ ଅଟେ? ଟିକେ ଚିନ୍ତା କର। ବିଲକୁଲ ଠିକ୍, କାରଣ 16ଟି ଭାଗ ମଧ୍ୟରୁ ପାଞ୍ଚଟି ଭାଗରେ ଲାଲ ରଙ୍ଗ ଅଛି। ଏଥିପାଇଁ ଲାଲ ରଙ୍ଗ ଭାଗ ପୂର୍ଣ୍ଣ ବର୍ଗର ପାଞ୍ଚ ବିଭକ୍ତ 16 ଭଗ୍ନାଂଶ ଅଟେ। ଏପରି ଭାବେ ଯଦି ଆମେ 16 ଭାଗ ମଧ୍ୟରୁ ସାତ ଭାଗରେ ହଳଦିଆ ରଙ୍ଗ ଦେଉଛେ, ତେବେ ହଳଦିଆ ରଙ୍ଗ ଦେଇଥିବା ଭାଗ ପୂର୍ଣ୍ଣ ବର୍ଗର ସାତ ବିଭକ୍ତ 16 ଭଗ୍ନାଂଶ ହେବ। କ'ଣ ତମେ କହିପାରିବ ଯେ ବର୍ତ୍ତମାନ ପୂରା ବର୍ଗରେ ରଙ୍ଗୀନ ଭାଗ କେତେଟି ଅଛି? କାରଣ ଏଠାରେ ଭାଗଗୁଡ଼ିକର ଆକାର ସମାନ ଅଛି। ଏଥିପାଇଁ ଆମେ ଲାଲ ଏବଂ ହଳଦିଆ ରଙ୍ଗର ଭାଗଗୁଡ଼ିକର ସଂଖ୍ୟାଗୁଡ଼ିକୁ ଯୋଗ କରି, ଅର୍ଥାତ୍ ଲବଗୁଡ଼ିକୁ ଯୋଗ କରି ଜାଣିପାରିବା ଏବଂ ଏଥିପାଇଁ ପାଞ୍ଚ ଏବଂ ସାତ ଭାଗକୁ ମିଶାଇ ଭାଗଗୁଡ଼ିକର ସଂଖ୍ୟା ହେବ 12। ଆମେ କହିପାରିବା ଯେ 16ଟି ଭାଗ ମଧ୍ୟରୁ 12ଟି ଭାଗରେ ରଙ୍ଗ ଦିଆଯାଇଛି। ଏଥିପାଇଁ ରଙ୍ଗ ଦିଆଯାଇଥିବା ଭାଗକୁ ଭଗ୍ନାଂଶ 12 ବିଭକ୍ତ 16 ଦ୍ୱାରା ବ୍ୟକ୍ତ କରାଯିବ। ଏହାଦ୍ୱାରା ସ୍ପଷ୍ଟ ହୁଏ ଯେ ପାଞ୍ଚ ବିଭକ୍ତ 16 ଯୁକ୍ତ ସାତ ବିଭକ୍ତ 16 ସମାନ 12 ବିଭକ୍ତ 16। ଏହିପରି ଭାବେ ଯେକୌଣସି ଦୁଇଟି କିମ୍ବା ଦୁଇଟିରୁ ଅଧିକ ସଦୃଶ ଭଗ୍ନାଂଶ ବା ଲାଇକ୍ ଫ୍ରାକ୍ସନ୍ସର ଯୋଗ କରିବା ପାଇଁ ଲବଗୁଡ଼ିକୁ ଯୋଗ କରାଯାଏ ଏବଂ ସାଧାରଣ ବା କମନ୍ ହରକୁ ସେହିପରି ରଖାଯାଏ। ଏବେ ଧରିନିଅ ଯେ ତମ ପାଖରେ ଚକୋଲେଟ୍ ସାତ ବିଭକ୍ତ 12 ଭାଗ ଅଛି। ଏଥିମଧ୍ୟରୁ ତମେ ତିନି ବିଭକ୍ତ 12 ଭାଗ ନିଜ ଭଉଣୀକୁ ଦେଇଛ। ତେବେ ତମ ପାଖରେ କେତେ ଭାଗ ଅବଶିଷ୍ଟ ରହିବ? ଏହା ଜାଣିବା ପାଇଁ ଆମକୁ ସାତ ବିଭକ୍ତ 12 ଠାରୁ ତିନି ବିଭକ୍ତ 12କୁ ବିୟୋଗ କରିବାକୁ ହେବ। ଯେମିତିକି ତମେ ଦେଖିପାରୁଛ, ତିନିରେ ଭାଗ କରିବା ଦ୍ୱାରା ସାତ ଭାଗ ମଧ୍ୟରୁ ଚାରି ଭାଗ ଅବଶିଷ୍ଟ ରହିଛି। ଏଥିପାଇଁ ଅବଶିଷ୍ଟ ଭାଗର ଭଗ୍ନାଂଶ ହେଲା ଚାରି ବିଭକ୍ତ 12। କ'ଣ ଆମେ କହିପାରିବା ଯେ ସାତ ବିଭକ୍ତ 12 ବିୟୋଗ ତିନି ବିଭକ୍ତ 12 ସମାନ ଚାରି ବିଭକ୍ତ 12? ହଁ, ଆମେ ନିଶ୍ଚୟ କହିପାରିବା। ଏଠାରେ ହର ତ ସେହିପରି ଅଛି, ତେବେ ନିଶ୍ଚୟ କେବଳ ଲବଗୁଡ଼ିକ ବିୟୋଗ କରାଯାଇଥିବ। ଏହିପରି ଭାବରେ ଯେକୌଣସି ଦୁଇଟି କିମ୍ବା ଦୁଇଟିରୁ ଅଧିକ ସଦୃଶ ଭଗ୍ନାଂଶଗୁଡ଼ିକର ଲାଇକ୍ ଫ୍ରାକ୍ସନ୍ ବା ବିୟୋଗ କରିବା ପାଇଁ ବଡ଼ ଲବରୁ ଛୋଟ ଲବକୁ ବିୟୋଗ କରାଯାଏ ଏବଂ ସାଧାରଣ କମନ୍ ହରକୁ ସେହିପରି ରଖାଯାଏ। ଏବେ ଆସନ୍ତୁ ଦେଖିବା ଅସଦୃଶ ଭଗ୍ନାଂଶଗୁଡ଼ିକର ଅନଲାଇକ୍ ଫ୍ରାକ୍ସନ୍ସର ଯୋଗ ଏବଂ ବିୟୋଗ କିପରି କରାଯାଏ। ଚାଲ ଜାଣିବା ଯେ ଚକୋଲେଟ୍ ଦୁଇ ବିଭକ୍ତ ପାଞ୍ଚ ଏବଂ ଏକ ବିଭକ୍ତ ତିନି ଭାଗ ମିଶି କେତୋଟି ଚକୋଲେଟ୍ ହୋଇଥାଏ। ଏହା ଜାଣିବା ପାଇଁ ଆମକୁ ଦୁଇ ବିଭକ୍ତ ପାଞ୍ଚ ଯୁକ୍ତ ଏକ ବିଭକ୍ତ ତିନିର ଫଳାଫଳ ଜାଣିବାକୁ ହେବ। ଏଥିପାଇଁ ପ୍ରଥମେ ଆମେ ଏକାଭଳି ଦୁଇଟି ଆୟତକ୍ଷେତ୍ର ତିଆରି କରିବା। ଭଗ୍ନାଂଶ 2 ବିଭକ୍ତ 5କୁ ବ୍ୟକ୍ତ କରିବା ପାଇଁ ପ୍ରଥମେ ଆୟତକ୍ଷେତ୍ରକୁ 5ଟି ସମାନ ଭାଗରେ ବିଭକ୍ତ କରିବା ଏବଂ ଏଥିରୁ 2ଟି ଭାଗକୁ ଛାୟାଙ୍କିତ କରିବା, କାରଣ ଏଠାରେ ଭାଗଗୁଡ଼ିକର ଆକାର ସମାନ ନୁହେଁ। ଏଥିପାଇଁ 2 ବିଭକ୍ତ 5 ଠାରୁ 1 ବିଭକ୍ତ 3କୁ ପ୍ରତ୍ୟକ୍ଷ ରୂପେ ଯୋଗ କରିପାରିବା ନାହିଁ। ସର୍ବପ୍ରଥମେ ଆମକୁ ଏହାର ଭାଗଗୁଡ଼ିକ ସମାନ ଆକାର କରିବାକୁ ପଡ଼ିବ। ଯଦି ଆମେ ଭାଗଗୁଡ଼ିକର ସଂଖ୍ୟା ସମାନ କରିଦେବା, ତେବେ ସ୍ୱଚାଳିତ ଭାବେ ଭାଗଗୁଡ଼ିକର ଆକାର ମଧ୍ୟ ସମାନ ହେଇଯିବ। ତେବେ ଆସ ଏହାର ଭାଗଗୁଡ଼ିକର ସଂଖ୍ୟାକୁ ଆମେ ସମାନ କରିବା, ତାହେଲେ ଆକାର ମଧ୍ୟ ସମାନ ହେଇଯିବ। କ'ଣ ତମେ କହିପାରିବ ଏହା ଆମେ କିପରି କରିବା? ଟିକେ ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହିଦେଉଛି। ଏହି 5ଟି ଭାଗ ମଧ୍ୟରୁ ପ୍ରତ୍ୟେକକୁ 3 ଭାଗ କରି ଆମକୁ ମୋଟ 15ଟି ଭାଗ ମିଳିବ। ଏହିପରି ଭାବେ ଏହି 3 ଭାଗ ମଧ୍ୟରୁ ପ୍ରତ୍ୟେକକୁ 5 ଭାଗ କରି ଆମକୁ 15ଟି ଭାଗ ପ୍ରାପ୍ତ ହେବ। ବର୍ତ୍ତମାନ ଉଭୟ ସମାନ ଆକାରରେ 15ଟି ଭାଗରେ ବିଭାଜିତ ହୋଇଛି। ଯେପରିକି ବର୍ତ୍ତମାନ ତମେ ଦେଖିପାରୁଛ, 15ଟି ଭାଗ ମଧ୍ୟରୁ 6ଟି ଭାଗ ଛାୟାଙ୍କିତ ଅଟେ। ଏଥିପାଇଁ ଛାୟାଙ୍କିତ ଭାଗର ଭଗ୍ନାଂଶ ହେବ 6 ବିଭକ୍ତ 15। ଏହିପରି ଭାବରେ ଏଠାରେ 15ଟି ଭାଗ ମଧ୍ୟରୁ 5ଟି ଭାଗ ଛାୟାଙ୍କିତ ଅଟେ। ଏହିପରି 2 ବିଭକ୍ତ 5ର ସମଭଗ୍ନାଂଶ 6 ବିଭକ୍ତ 15 ଏବଂ 1 ବିଭକ୍ତ 3ର ସମଭଗ୍ନାଂଶ 5 ବିଭକ୍ତ 15। ଅର୍ଥାତ୍ ଉଭୟ ଆୟତରେ ଛାୟାଙ୍କିତ ଭାଗର ମୋଟ ସଂଖ୍ୟା 15 ମଧ୍ୟରୁ 11 ଅଟେ। ତେବେ ଆମେ କହିପାରିବା 2 ବିଭକ୍ତ 5 ଏବଂ 1 ବିଭକ୍ତ 3 ଚକୋଲେଟ୍ ମିଶି ମୋଟ 11 ବିଭକ୍ତ 15ଟି ଚକୋଲେଟ୍ ହେଉଛି। ଧରିନିଅ ଯେ ତମ ପାଖରେ 5 ବିଭକ୍ତ 6 କେକ୍ ଅଛି, ଯେଉଁଥିରେ ତମକୁ 1 ବିଭକ୍ତ 4 କେକ୍ ନିଜ ସାଙ୍ଗକୁ ଦେବାର ଅଛି। ତେବେ ଅବଶିଷ୍ଟ କେକ୍ର ମାତ୍ରା ତମେ କେମିତି ଜାଣିବ? ଏଥିପାଇଁ ଆମକୁ 5 ବିଭକ୍ତ 6ରୁ 1 ବିଭକ୍ତ 4କୁ ବିୟୋଗ କରିବାକୁ ହେବ। ଆସ ଜାଣିବା ଏହା ଆମେ କିପରି କରିବା। ପ୍ରଥମେ ଆମେ କେକ୍କୁ ଦର୍ଶାଇବା ପାଇଁ ଏକାଭଳି 2ଟି ବୃତ୍ତ ତିଆରି କରିବା। ଭଗ୍ନାଂଶ 5 ବିଭକ୍ତ 6କୁ ବ୍ୟକ୍ତ କରିବା ପାଇଁ ବୃତ୍ତର 6ଟି ସମାନ ଭାଗ ତିଆରି କରିବା ଏବଂ ଏଥିରୁ 5ଟି ଭାଗକୁ ଛାୟାଙ୍କିତ କରିବା। ଏହିପରି ଭାବେ 1 ବିଭକ୍ତ 4କୁ ବ୍ୟକ୍ତ କରିବା ପାଇଁ ଆମେ ଦ୍ୱିତୀୟ ବୃତ୍ତକୁ 4ଟି ସମାନ ଭାଗ କରିବା ଏବଂ ଏଥିରୁ ଗୋଟିଏ ଭାଗକୁ ଛାୟାଙ୍କିତ କରିବା, କାରଣ ଏହି 2ଟି ବୃତ୍ତରେ ସବୁ ଭାଗଗୁଡ଼ିକ ସଂଖ୍ୟା ସମାନ ନୁହେଁ। ଏଥିପାଇଁ ଆମେ 5 ବିଭକ୍ତ 6ରୁ 1 ବିଭକ୍ତ 4କୁ ବିୟୋଗ କରିପାରିବା ନାହିଁ। ସର୍ବପ୍ରଥମେ ଆମକୁ ଏହାର ଭାଗଗୁଡ଼ିକର ସଂଖ୍ୟା ସମାନ କରିବାକୁ ହେବ। ତମେ କ'ଣ କହିପାରିବ ଏହା ଆମେ କିପରି କରିବା? ଟିକେ ଚିନ୍ତା କର। ଚାଲ ମୁଁ କହୁଛି। ଏହି 6 ଭାଗ ମଧ୍ୟରୁ ପ୍ରତ୍ୟେକକୁ 2ଟି ସମାନ ଭାଗ କରି ଆମକୁ ମୋଟ 12ଟି ଭାଗ ମିଳିବ। ତାପରେ 4ଟି ଭାଗ ମଧ୍ୟରୁ ପ୍ରତ୍ୟେକକୁ 3ଟି ସମାନ ଭାଗ କରି ଆମକୁ 12ଟି ଭାଗ ମିଳିବ। ବର୍ତ୍ତମାନ ଭାଗଗୁଡ଼ିକର ସଂଖ୍ୟା ସମାନ ଅଟେ। ଏଥିପାଇଁ ବର୍ତ୍ତମାନ ଆମେ ବିୟୋଗ କରିବା। ଯେପରିକି ବର୍ତ୍ତମାନ ତମେ ଦେଖିପାରୁଛ ଯେ ଏହାର 12ଟି ଭାଗ ମଧ୍ୟରୁ 10ଟି ଛାୟାଙ୍କିତ ଅଟେ। ଏଥିପାଇଁ ଛାୟାଙ୍କିତ ଭାଗର ଭଗ୍ନାଂଶ ହେବ 10 ବିଭକ୍ତ 12। ଏହିପରି ଭାବରେ 12ଟି ଭାଗ ମଧ୍ୟରୁ 3ଟି ଛାୟାଙ୍କିତ ଅଟେ। ଏଥିପାଇଁ ଛାୟାଙ୍କିତ ଭାଗର ଭଗ୍ନାଂଶ 3 ବିଭକ୍ତ 12। ଏପରି ଭାବେ 5 ବିଭକ୍ତ 6ର ସମଭଗ୍ନାଂଶ 10 ବିଭକ୍ତ 12 ଏବଂ 1 ବିଭକ୍ତ 4ର ସମଭଗ୍ନାଂଶ 3 ବିଭକ୍ତ 12 ଅଟେ। ଯେହେତୁ ବର୍ତ୍ତମାନ ହର ସମାନ ଅଟେ, ଏଥିପାଇଁ ଆମେ 10ରୁ 3 ଭାଗ ବିୟୋଗ କରିପାରିବା। ବିୟୋଗ କରିବା ପରେ 12 ଭାଗ ମଧ୍ୟରୁ 7ଟି ଛାୟାଙ୍କିତ ଭାଗ ଅବଶିଷ୍ଟ ରହିବ। ଏପରି ଭାବେ 5 ବିଭକ୍ତ 6ରୁ 1 ବିଭକ୍ତ 4ର ବିୟୋଗ ଫଳର ଫଳାଫଳ ହେଲା 7 ବିଭକ୍ତ 12। ଏପରି ଭାବେ ଅସଦୃଶ ଭଗ୍ନାଂଶ ଗୁଡ଼ିକର ଅର୍ଥାତ୍ ଅନଲାଇକ୍ ଫ୍ରାକ୍ସନର ଯୋଗ ଏବଂ ବିୟୋଗ କରିବା ପାଇଁ ହର ସମାନ ରହିବା ନିହାତି ଆବଶ୍ୟକ ଅଟେ। ହରକୁ ସମାନ କରିବା ପାଇଁ ଲସାଗୁର ଉପଯୋଗ ଏକ ସରଳ ଉପାୟ ଅଟେ। ଯେପରି 2 ବିଭକ୍ତ 5ର ହର 5 ଏବଂ 1 ବିଭକ୍ତ 3ର ହର 3ର ଲସାଗୁ ହେଲା 15। 2 ବିଭକ୍ତ 5ର ଲବ 2 ଏବଂ ହର 5କୁ 3 ଦ୍ୱାରା ଗୁଣନ କରି ଆମେ 2 ବିଭକ୍ତ 5ର ସମ ଭଗ୍ନାଂଶ 6 ବିଭକ୍ତ 15 ବାହାର କରିପାରୁଛେ, ଯାହାର ହର ଲସାଗୁ ଅଟେ। ସେହିପରି ଭାବେ 1 ବିଭକ୍ତ 3ର ଲବ ଏବଂ ହରକୁ 5 ଦ୍ୱାରା ଗୁଣନ କରି 1 ବିଭକ୍ତ 3ର ସମ ଭଗ୍ନାଂଶ 5 ବିଭକ୍ତ 15 ବାହାର କରିପାରୁଛେ, କାରଣ ହର ସମାନ ଅଟନ୍ତି ଏବଂ ଉଭୟ ସଦୃଶ ଭଗ୍ନାଂଶ ଅଟନ୍ତି। ଏଥିପାଇଁ ଏହାର ଯୋଗ କରିବା ପାଇଁ ଲବ ଗୁଡ଼ିକୁ ଯୋଗ କରାଯାଏ ଏବଂ ହର ସେହିପରି ରଖାଯାଏ ଏବଂ ସେହିପରି ବିୟୋଗ କରିବା ପାଇଁ ଲବ ଗୁଡ଼ିକର ବିୟୋଗ କରାଯାଏ ଏବଂ ହରକୁ ସେହିପରି ରଖାଯାଏ। ତେବେ ଆଜି ଆମେ ଜାଣିଲେ ଭଗ୍ନାଂଶ ଗୁଡ଼ିକର ଯୋଗ ଏବଂ ବିୟୋଗ ବିଷୟରେ। ପରବର୍ତ୍ତୀ ଭିଡିଓରେ ଆମେ ଏହାର ଉଦାହରଣ ଦେଖିବା।